ରାଜରାସ୍ତାରେ ମାଣବସାଇ ସ୍ୱାସ୍ଥ୍ୟକର୍ମୀଙ୍କ ଅଭିନବ ପ୍ରତିବାଦ ହୁଳହୁଳି ଓ ଶଙ୍ଖ ନାଦରେ କମ୍ପିଲା ଲୋୟର ପିଏମ୍ଜି ଧାରଣାସ୍ଥଳ ଧାରଣାକୁ 14 ଦିନ ବିସ୍ତି ସାରିଥିଲେ ମଧ୍ୟ ଦାବି ଶୁଣୁନାହାନ୍ତି ରାଜ୍ୟ ସରକାର ରାସ୍ତାରେ ଚିତା ପକାଇ ମା ଲକ୍ଷ୍ମୀଙ୍କ ଫଟୋ ରଖି କଳସ ବସାଇ ଲକ୍ଷ୍ମୀପୁରାଣ ପଢ଼ି ମାଣ ବସାଇଲେ ଏଏନଏମ ବିଦି ସ୍ଥାୟୀ ନିଯୁକ୍ତି ନେଇ ଗତ 13 ଦିନ ଧରି ଏଏନଏମ ସ୍ୱାସ୍ଥ୍ୟକର୍ମୀ ଶୀତ କାକରରେ ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି ଫଳରେ ଆଜି ସକାଳୁ ଧାରଣାରେ ବସିଥିବା ମହିଳାମାନେ ଅଭିନବ ଉପାୟରେ ରାସ୍ତା ଉପରେ ମାଣ ପ୍ରତିବାଦ ଜଣାଇଛନ୍ତି ଆଗକୁ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଆମ ଜୀବନ ଥିଲା ଯାକ ଆମ ସରକାରଙ୍କୁ ଆମ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଆମେ ବାଧ୍ୟ କରାଇଦେବୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଆମେ ଆମର ଭୁବନେଶ୍ୱର ସବୁ ରାଜରାସ୍ତା ସବୁ ରାସ୍ତା ବ୍ଲକ୍ କରିବୁ ନାରୀ ଶକ୍ତିକି ସେ ଚିହ୍ନି ନାହାନ୍ତି ନାରୀ ଶକ୍ତିକି ଯେବେ ଚିହ୍ନିବେ ସେବେ ଆମ ଓଡ଼ିଶାର ଯେତିକି ମାନେ ଉନ୍ନତି ହେଇଛି ତାଠୁ ବିକାଶ ମଧ୍ୟ ହେବ ସରକାର ଯେହେତୁ ଶୁଣୁନାହାନ୍ତି ଆମର ଦାବି ଗୁଡ଼ିକ ସେଇଥିପାଇଁ ଆଜି ଆମେ ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛୁ କାହିଁକି ନା 10-12 ବର୍ଷ ହେଲାଣି ଆମର ଏଏନଏମର କିଛି ବି ପୋଷ୍ଟ ବାହାରିନି ଯଦି ସରକାର ହେଲେ ଆମ ପାଇଁ ପୋଷ୍ଟ ବାହାର କରୁନାହାନ୍ତି ତ ଆମେମାନେ କ'ଣ ଟ୍ରେନିଂ ନେଇ କ'ଣ ପାଇଁ ଟ୍ରେନିଂ ନେଇଥିଲୁ ସିସିଏସ୍ରେ ସେମାନେ ନିଯୁକ୍ତି କରିଥିଲେ କ'ଣ ପାଇଁ ଛଟେଇ କରିଦେଉଛନ୍ତି କାହିଁକି ନା ହେଲା କୁହା ହେଇଥିଲା ମାନେ ଆମର ଯେଉଁ ଲେଟର ଆସିଥିଲା ସେଠି ବି ଲେଖା ହେଇଥିଲା ହେଉଛି ଯେଉଁ କରୋନା ଚାକିରିଟା ରହିବ ଏବେ ତ ଆମ ଓଡ଼ିଶା କି ମାନେ ଦେଶ ତ କରୋନା ମୁକ୍ତ ହେଇନି ନା କରୋନା ଯେହେତୁ ଅଛି ତ ଆମକୁ ସେ କ'ଣ ପାଇଁ ଛଟେଇ କରିଦେଉଛନ୍ତି 12 ଦିନ ଧରି ଧାରଣାରେ ବସିବା ପରେ ଗତକାଲି ଠାରୁ ଆମରଣ ଅନଶନରେ ବସୁଛନ୍ତି ଏଏନଏମ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କ ଅଭିଯୋଗ ମୁତାବକ ଆବଶ୍ୟକତା ବେଳେ ସରକାର ଆମକୁ ବ୍ୟବହାର କରିଥିବା ବେଳେ ବର୍ତ୍ତମାନ ଆମମାନଙ୍କୁ ଅଣଦେଖା କରାଯାଉଛି କାମ ସରିବା ପରେ ଛଟେଇ କରାଯିବା ସହ 3 ମାସର ପ୍ରାପ୍ୟ ମଧ୍ୟ ମିଳିନାହିଁ ତେବେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନହେବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଏଏନଏମ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି ଯେପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣୁଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି ଆମେ ଦରକାର ପଡ଼ିଲେ ଜୀବନକୁ ବାଜି ଲଗେଇ ଏଇ ରାସ୍ତାରେ ପଡ଼ିବୁ ଆଉ ଯିବୁ ନାହିଁ ଦରକାର ପଡ଼ିଲେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଆମେ ଖେଳିବୁ ଏଇଟା ଯେହେତୁ ବନ୍ଦ ରାସ୍ତା ଏଥିରେ ବସିଲେ ଆମର ପ୍ରଭାବିତ କିଛି ହେବ ନାହିଁ ଆମେ ଆଗାମୀ ଦିନରେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଘେରିବୁ ରାଜରାସ୍ତାରେ ଓହ୍ଲାଇବୁ ସରକାର ସହିତ ଲଢ଼େଇ କରିବୁ ଜୀବନ ଥବା ପର୍ଯ୍ୟନ୍ତ ପ୍ରାଣ ଥବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥବା ପର୍ଯ୍ୟନ୍ତ ଆମେ ସରକାର ସହିତ ଲଢ଼ି ଆମ ହକ୍ ଆମେ ନିଶ୍ଚିନ୍ତ ନେଇକି ଘରକୁ ଫେରିବୁ ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଶୁଣୁଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ଆଉ କେବେ ପୂରଣ ହେଉଛି ସେମାନଙ୍କର ଆଶା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍